Hello everyone, welcome back to my mini vlog. ବହୁତ ଦିନ ହେଲାଣି ମୋର ମିନି ଭ୍ଲଗ୍ ଆସିନଥିଲା। ସେଥିପାଇଁ ମୁଁ ଭାବିଲି ଆଜି ମୋର ଛୋଟ ମିନି ଭ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି। ପଳେଇ ଆସିଥିଲି ଭୁବନେଶ୍ୱର ମୋ ଦିଦି ପାଖକୁ ଆଉ ଆମେ ଡିସାଇଡ଼୍ କରିଥିଲୁ ଯିବୁ ସାଇ ମନ୍ଦିର। ଭୁବନେଶ୍ୱରରୁ ବେଶୀ ଦୂର ନୁହଁ, 15 କିଲୋମିଟର ଦୂର। ମୁଁ ଆଉ ମୋ ଦିଦି ଆଉ ମୋ ସାନ ଭଉଣୀ ତିନି ଜଣ ମିଶି ପଳେଇ ଆସିଥିଲୁ ସାଇ ମନ୍ଦିର। ଆପଣମାନଙ୍କୁ ତ ଜଣା ଅଛି ସାଇବାବାଙ୍କୁ ଗୋଲାପ ଫୁଲ କେତେ ପସନ୍ଦ। ସେଥିପାଇଁ ପ୍ରଥମେ ଆମେ ଯାଇକି ଦୋକାନରୁ ଗୋଲାପ ଫୁଲ କିଣି ଦେଇଥିଲୁ। ତାପରେ ଗୋଲାପ ଫୁଲକୁ ଧରି ଆମେ ଯାଇଥିଲୁ ମନ୍ଦିର ଭିତରକୁ, କାହିଁକି ନା ସାଇବାବାଙ୍କୁ ଦର୍ଶନ କରିବାର ଥିଲା। ସାଇବାବାଙ୍କର ଏତେ ସୁନ୍ଦର ମନ୍ଦିର ଆପଣମାନେ କେବେ ବି ଆଗରୁ ଦେଖିନଥିବେ। ଦେଖିନିଅନ୍ତୁ କେତେ ସୁନ୍ଦର ମନ୍ଦିର ହେଇଥିଲା। ଆଉ ଇଏ ହେଉଛି ମନ୍ଦିରର ପୁରା ଭ୍ୟୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମନ୍ଦିର ଦର୍ଶନ ପାଇଁ, ତ ଆପଣମାନେ ବି ଆସିକି ଏଇଠି ଦର୍ଶନ କରିପାରିବେ। ଆମେ ସମସ୍ତେ ମିଶି ଗୋଲାପ ଫୁଲ ଧରି ପହଞ୍ଚି ଯାଇଥିଲୁ ସାଇବାବାଙ୍କ ପାଖରେ। ଆଣ୍ଡ ପୂଜା କରିସାରିବା ପରେ ଆମେ ସେଇଠି କିଛି ଟାଇମ୍ ବସିଥିଲୁ। ଆଉ ଇଏ ଦେଖିନିଅନ୍ତୁ ମନ୍ଦିର ଭିତରର ଭ୍ୟୁ, କେତେ ସୁନ୍ଦର ହେଇଥିଲା ମନ୍ଦିର। ଖାଲି ସେଠି ସାଇବାବାଙ୍କ ମନ୍ଦିର ନୁହଁ, ତା ଚାରିପଟେ ମଧ୍ୟ ଆହୁରି ଛୋଟ ଛୋଟ ବହୁତ ସାରା ମନ୍ଦିର ଥିଲା। ଏତେ ସୁନ୍ଦର ମନ୍ଦିର ଦେଖି ଆମ ମନ ପୁରା ମୁଗ୍ଧ ହେଇଗଲା। ମାନେ ଭାବୁଥିବେ ଏ ମନ୍ଦିରଟି ନୂଆ ନୂଆ ହେଇଛି, କିନ୍ତୁ ଏଇଟା 10 ବର୍ଷ ପୁରୁଣା ମନ୍ଦିର ହେଲେ ବି ପୁରା ଏତେ ସୁନ୍ଦର ଦେଖାଯାଉଥିଲା, ଯେମିତିକି ପୁରା ଏବେ ଏବେ ନୂଆ ହିଁ ହେଇଛି। ତାପରେ ଆମେ ଦର୍ଶନ କରିସାରିବା ପରେ ଆମେ ତିନି ଭଉଣୀ ଅଟୋରେ ବସି ବାହାରି ପଡ଼ିଥିଲୁ ପିପିଲି। ଆପଣମାନଙ୍କୁ ତ ଜଣା ଅଛି, ଓଡ଼ିଶାର ପିପିଲି ଚାନ୍ଦୁଆ ପାଇଁ ଫେମସ୍। ଖାଲି ଓଡ଼ିଶାର ନୁହଁ, ସେ ଦେଶ ବିଦେଶର ମଧ୍ୟ ପିପିଲି ଆମର ଚାନ୍ଦୁଆ ପାଇଁ ଫେମସ୍। ଆଣ୍ଡ ମୁଁ ମଧ୍ୟ ପିପିଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ପିପିଲିରେ ପହଞ୍ଚିଲା ପରେ ଅଟୋରୁ ଓହ୍ଲାଇ ଆମେ ତିନି ଭଉଣୀ ଟିକେ ଷ୍ଟାଇଲ୍ ମାରି, ତାପରେ ଆମେ ଯାଇଥିଲୁ ଆମ ପିପିଲି ଯୋଉଥିପାଇଁ ଫେମସ୍ ତାକୁ ଦେଖିବା ପାଇଁ। ସତରେ ଓଡ଼ିଶାରେ ଏତେ ସୁନ୍ଦର କଳା କାରିଗରୀ ଅଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁଟାକି ଆମ ଇଣ୍ଡିଆର କେଉଁଠି ବି ଦେଖିବାକୁ ମିଳେନି, କେବଳ ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଏତେ ସୁନ୍ଦର କଳା ସଂସ୍କୃତିକୁ ଦେଖି ଆମେ ବି ମଧ୍ୟ ଟିକେ ଉପଭୋଗ କରିଥିଲୁ। ଇଏ ଦେଖି ନିଅନ୍ତୁ, ଇଏ ହେଉଛି ଚାନ୍ଦୁଆ, ଯୋଉଥିପାଇଁ ପିପିଲି ଆମର ପ୍ରସିଦ୍ଧ। ଏତେ ସୁନ୍ଦର ଦୃଶ୍ୟକୁ ଦେଖିକି ଆମକୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ମାନେ ଏତେ ପର୍ଯ୍ୟନ୍ତ ଏଇ ଜାଗା ଭିଜିଟ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଟିକେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆମ ଓଡ଼ିଶାରେ ହିଁ ଅଛି। ଆଜି ଆମେ ବହୁତ ଏନ୍ଜୟ କରିଥିଲୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଯଦି ଓଡ଼ିଶାରେ ରହୁଛନ୍ତି, ତାହେଲେ ଏଇ ଜାଗାକୁ ଥରୁଟିଏ ବୁଲିବାକୁ ନିଶ୍ଚୟ ଆସିବେ।